ସ୍ୱାଗତମ ପିଲାମାନେ। ମୁଁ ଦିଲ୍ଲୀପ କୁମାର ପାତ୍ର, ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମାଳପୁରା। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ଆବଦ୍ଧ ଚିତ୍ର ପରିସୀମା ବିଷୟରେ ପଢ଼ିବା। ପିଲାମାନେ, ବଣ୍ଟି, ଚିଣ୍ଟୁ, ପିଣ୍ଟୁ ତିନି ସାଙ୍ଗ ଥିଲେ। ସେମାନେ ପ୍ରତିଦିନ ସକାଳୁ ଚାଲିବାକୁ ଯାଆନ୍ତି। ଆଚ୍ଛା ପିଲାମାନେ, ସକାଳୁ ଚାଲନ୍ତି କାହିଁକି? ସକାଳ ଚାଲିବା ଦେହ ପାଇଁ ହିତକର। ଏଇଭଳି ତିନି ସାଙ୍ଗ ଚାଲନ୍ତି। ଦିନେ ବଣ୍ଟି କହିଲା, "ଆରେ ସାଙ୍ଗ, ଆମେ କେତେ ବାଟ ଚାଲିଲେଣି କି? ମୋତେ କାହିଁ କଷ୍ଟ ଅନୁଭବ ଲାଗୁଛି। କାଲିଠାରୁ ମାପ ଫିତା ଆଣି ଆସିବା। କିଏ କେତେ ବାଟ ଚାଲିଛି, ଆମେ ଜାଣିବା।" ତିନି ସାଙ୍ଗ ଚାଲୁଥିବା ବାଟର ହିସାବ ତୁମେ ନିଜ ସ୍କ୍ରିନରେ ଚିତ୍ର ମାଧ୍ୟମରେ ଦେଖିପାରୁଥିବ। ଏବେ ଦର୍ଶାଯାଇଥିବା ତିନୋଟି ଚିତ୍ରକୁ ଲକ୍ଷ୍ୟ କର। ପ୍ରଥମ ଚିତ୍ରରେ ବଣ୍ଟି ଚାଲିଥିବା ବାଟର ହିସାବ ଦର୍ଶାଯାଇଛି, ଦ୍ୱିତୀୟ ଚିତ୍ରରେ ପିଣ୍ଟୁ ଏବଂ ତୃତୀୟ ଚିତ୍ରରେ ଚିଣ୍ଟୁ ଚାଲିଥିବା ବାଟର ହିସାବ ଦର୍ଶାଯାଇଛି। ଆଚ୍ଛା ପିଲାମାନେ, ଏଇ ତିନୋଟି ଚିତ୍ରରୁ ଆମେ କ'ଣ ଜାଣିଲେ? ଚାଲ, ଆମେ ଆବଦ୍ଧ ଚିତ୍ର କ'ଣ, ସେ ବିଷୟରେ ଜାଣିବା। ଦୁଇରୁ ଅଧିକ ବାହୁକୁ ନେଇ ଗଠିତ ଚିତ୍ରକୁ ଆବଦ୍ଧ ଚିତ୍ର କୁହାଯାଏ। ତୁମେ ଜାଣିପାରୁଥିବ ଯେ ତିନି ସାଙ୍ଗ ଚାଲୁଥିବା ବାଟର ଆକୃତି ଗୁଡ଼ିକ ଗୋଟିଏ ଗୋଟିଏ ଆବଦ୍ଧ ଚିତ୍ର। ତିନି ସାଙ୍ଗ ଚାଲୁଥିବା ବାଟର ହିସାବ ଆମେ କେମିତି ଜାଣିବା କହିଲ? ଏହାର ପରିସୀମା ଦ୍ୱାରା ଆମେ ଜାଣିପାରିବା। ପିଲାମାନେ, ପରିସୀମା କହିଲେ କ'ଣ ବୁଝ? ଆବଦ୍ଧ ଚିତ୍ରରେ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କୁହାଯାଏ। ଏବେ ଆମେ ତିନି ସାଙ୍ଗ କିଏ କେତେ ବାଟ ଅତିକ୍ରମ କରିଛି, ତାର ହିସାବ ଆମେ ପାଇପାରିବା। ଆସ ଜାଣିବା ବଣ୍ଟି ଚାଲିଥିବା ବାଟର ହିସାବ। ବଣ୍ଟି ଯଥାକ୍ରମେ 300 ମିଟର, 400 ମିଟର ଓ 500 ମିଟର ଚାଲିଛି। ବଣ୍ଟି ସମୁଦାୟ କେତେ ବାଟ ଚାଲିଛି, ତାହାର ପରିସୀମାରୁ ଆମେ ଜାଣିପାରିବା। ପ୍ରଥମ ଚିତ୍ରର ପରିସୀମା ସମାନ 300 ମିଟର ଯୁକ୍ତ 400 ମିଟର ଯୁକ୍ତ 500 ମିଟର ସମାନ 1200 ମିଟର। ତେବେ ବଣ୍ଟି ମୋଟ 1200 ମିଟର ଅତିକ୍ରାନ୍ତ କରିଛି, ଯାହାକି ତାର ପରିସୀମା ଅଟେ। ଏବେ ପିଣ୍ଟୁ ଓ ଚିଣ୍ଟୁ ଚାଲିଥିବା ଆବଦ୍ଧ ଚିତ୍ରର ପରିସୀମା ସେହିଭଳି ହିସାବ କରାଯାଇପାରିବ। ତାହେଲେ ଆଜି ଆମେ ପରିସୀମା ବିଷୟରେ ଧାରଣା ନେଲେ। ଯଦି ବୁଝିବାରେ କିଛି ଅସୁବିଧା ହେଇଛି, ତେବେ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଆଜିର ବିଷୟ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।